ଗୋଟେ ଗାଁରେ ମା ପୁଅ ସାଙ୍ଗ ହୋଇ ରହୁଥିଲେ। ସିଏ ବହୁତ ଗରିବ ଥିଲେ ଏବଂ ତା ପୁଅକୁ ସେ ସ୍ତ୍ରୀ ଲୋକଟି ମଣିଷ କରିବା ପାଇଁ ଦିନ ରାତି ସେ ବିଲରେ ମେହନତ କରେ। ଯେତିକି ପଇସା ଇନକମ୍ ହୁଏ ସେ ଖାଇବା ପାଇଁ ତାଙ୍କର ନଅଣ୍ଟ ହୁଏ। ତେଣୁକରି ସେ ତା ପିଲାକୁ ପାଠ ପଢ଼ିବା ପାଇଁ ତାର ସେଇ ବିଲଟିକୁ ବନ୍ଧା ରଖି ଜମିଦାରଠୁ କିଛି ପଇସା ଆଣିଲା ଏବଂ ତା ପିଲାକୁ ସେ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼ିଲା। ଏମିତି କିଛି ଦିନ ବିତିଗଲା ପରେ ଜମିଦାର କିଛି ଲୋକଙ୍କୁ ଆଣି ମା ଆଉ ପୁଅଙ୍କୁ ପିଟି ପିଟି ସେ ଗାଁରୁ ବାହାର କରିଦେଲା। ସେଇ ମାଟିର ସେଇ ରୋଡ଼ ଉପରେ ମୃତ୍ୟୁ ଘଟିଲା ଏବଂ ସେ ପିଲାଟି ତା ମା ପାଖରେ ବସି ବହୁତ କାନ୍ଦିଲା। ତାପରେ କିଛି ବାଟ ପାଇଲା ନାହିଁ, ସେ ସହରକୁ ଚାଲିଗଲା ଏବଂ ସେ ସହରକୁ ଯାଇ ଦିନ ରାତି ପରିଶ୍ରମ କରି ଚାଲିଲା। ଆବଶ୍ୟକତାଠୁ ମଧ୍ୟ ସେ ଅଧିକ ପରିଶ୍ରମ କଲା ଏବଂ ସେ ଦିନେ ଗୋଟେ ବଡ଼ ବିଜନେସମ୍ୟାନ୍ ହୋଇଗଲା। ତାପରେ ତାର ଗାଁ କଥା ମନେ ପଡ଼ିବାରୁ ସେ କାର୍ ନେଇ ଗାଁ ଆଡ଼େ ବୁଲିବା ପାଇଁ ଖୁସି ହୋଇ ଚାଲିଲା। କିନ୍ତୁ ସେ ଯେତେବେଳେ ଗାଁରେ ପହଞ୍ଚି ଦେଖେ ତ ସେ ଗାଁଟି ତାର ଆଉ ନାହିଁ। ସେ ଗାଁଟି ପୁରା ଛିନ୍ନ ଭିନ୍ନ ହୋଇ ମାଟିରେ ମିଶି ଯାଇଛି ଏବଂ ମରୁଭୂମି ଭଳି ହୋଇଯାଇଛି। ଯେତେବେଳେ ମଣିଷ ଆବଶ୍ୟକତାଠୁ ଅଧିକ ଅନ୍ୟାୟ କରେ ସେତେବେଳେ ଭଗବାନ ବହୁତ ଶୀଘ୍ର ସେମାନଙ୍କୁ ଦଣ୍ଡ ଦେଇ ଦିଅନ୍ତି। ତା ଫଳସ୍ୱରୂପ ସେହି ଗାଁଟି ମରୁଭୂମିରେ ପରିଣତ ହୋଇଯାଇଥିଲା।